ଖ୍ରୀଷ୍ଟୀୟ ତ୍ରୟୋଦଶ ଶତାବ୍ଦୀରେ ଅବିଭକ୍ତ କୋରାପୁଟ ତଥା ରାୟଗଡ଼ା ଜିଲ୍ଲାର ଅତି ପୁରାତନ ଏବଂ ଗୁଣୁପୁର ସଦର ପୁରୁଣା ଗୁଣୁପୁରରେ ଥିବା ମହନ୍ତ ତଥା ବାଲାଜୀ ମନ୍ଦିର ବର୍ତ୍ତମାନ ସୁଦ୍ଧା ଅବହେଳିତ ଅବସ୍ଥାରେ ଅଛି। ଏହି ମନ୍ଦିରକୁ ସେ ସମୟର ମହନ୍ତ ମହାରାଜ ପଞ୍ଚମୁଖୀ ବାଲାଜୀ ମନ୍ଦିର ଭାବେ ନିର୍ମାଣ କରିଥିଲେ, କିନ୍ତୁ ତାଙ୍କ ମୃତ୍ୟୁ ପରେ ଏହି ସ୍ୱପ୍ନ ଅଧୁରା ରହିଯାଇଥିଲା। ବର୍ତ୍ତମାନ ଏହି ମନ୍ଦିରରେ ବାଲାଜୀଙ୍କର ବିଗ୍ରହ ସହ ପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହ ଚକ୍ରରାଜ ସୁଦର୍ଶନ ବିରାଜମାନ ଅଛନ୍ତି। ଏଠାରୁ ମାତ୍ର 200 ମିଟର ଦୂରରେ ଆଉ ଏକ ଭବ୍ୟ ଜଗନ୍ନାଥ ମନ୍ଦିର ଅଛି। ସେଠି ମଧ୍ୟ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ସହ ସୁଦର୍ଶନ ପୂଜା ପାଉଛନ୍ତି। ପ୍ରତିବର୍ଷ ଗୁଣୁପୁରରେ 2ଟି ରଥ ନିର୍ମାଣ ହେବା ବେଳେ ଲକ୍ଷାଧିକ ଭକ୍ତ 2 ରଥକୁ ଟାଣି ନିଅନ୍ତି। ବର୍ତ୍ତମାନ କିଛି ବର୍ଷ ହେବ ବଡ଼ ରଥକୁ ଯାହାର ଉଚ୍ଚତା 40 ଫୁଟ ହେବ ତାକୁ ସମସ୍ତେ ଟାଣି ନେଉଥିବା ବେଳେ ସାନ ରଥ ବା ମହନ୍ତଙ୍କର ଯାହାର ଉଚ୍ଚତା 35 ଫୁଟ ରଥକୁ କେବଳ ମହିଳାମାନେ ଟାଣି ନିଅନ୍ତି। ଏହା ମହନ୍ତ ବାଲାଜୀ ମନ୍ଦିରର କାରୁକାର୍ଯ୍ୟ କୋଣାର୍କର ଅବିକଳ କାରୁକାର୍ଯ୍ୟ ଭଳି ନିର୍ମିତ ହୋଇଥିବା ବେଳେ ଏକ ରଥର ପରିକଳ୍ପନା କରାଯାଇଥିବା ଅନୁମାନ କରାଯାଏ। ଏହି ମନ୍ଦିର ବର୍ତ୍ତମାନ ସରକାରଙ୍କ ଅଧୀନରେ ଥିବାବେଳେ ଗତ କିଛି ଦିନ ତଳେ ଗୁଣୁପୁର ପ୍ରେସ୍ ୟୁନିୟନ ତରଫରୁ ସଭାପତି ପ୍ରମୋଦ ସାହୁଙ୍କ ନେତୃତ୍ୱରେ ଏକ 10 ଜଣିଆ ପ୍ରତିନିଧି ମାନ୍ୟବର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ଏହି ମନ୍ଦିରର ପୁନରୁଦ୍ଧାର ପାଇଁ ଗୁଣୁପୁର ଉପଜିଲ୍ଲାପାଳ ଜେ ସୋନାଲଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେଲେ ଏହି ପୁରାତନ ମନ୍ଦିରର ପୁନରୁଦ୍ଧାର ହୋଇପାରିବ ବୋଲି ଆଶା ବ୍ୟକ୍ତ କରିଛନ୍ତି ଗୁଣୁପୁର ସହରବାସୀ। ଗୁଣୁପୁର ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।